हेलो हाय जय जगन्नाथ सांग मैंने आशा करছি ସମସ୍ତେ ଭଲରେ ଥିବେ। ଆଜି ହେଉଛି ପଞ୍ଚକର ସେକେଣ୍ଡ ଦିନ। ମୁଁ ଆଜି କ'ଣ କାଟିବି କ'ଣ ରଙ୍ଗୋଲି କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ସମୟ 4ଟା ହେଲା, ମୁଁ ଏବେ ଜଷ୍ଟ ଉଠିଲି। ଉଠିକି ଏବେ ଚାଲନ୍ତୁ ରେଡ଼ି ହେବା ପାଇଁ ଗାଧୋଇ ପାଧେଇକି ମୁଁ ପୁରା ରେଡ଼ି ହେଇଗଲି, ନିତ୍ୟ କାମ ସାରିକି ପୁରା ଆସିଗଲି। ଏବେ ଚାଲନ୍ତୁ ରଙ୍ଗୋଲି କରିବା। ଦେଖନ୍ତୁ 5ଟା ହେଇଗଲାଣି କିନ୍ତୁ ସକାଳ ହେଇନାହିଁ। ଦେଖନ୍ତୁ କିନ୍ତୁ ସକାଳ ହେଇନି, କିନ୍ତୁ ନିୟମ ୟାର ଯେ ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ରଙ୍ଗୋଲି କରିକି ଚଉରାରେ ଭୋଗ ଦେବା। ସେଥିପାଇଁ ମୁଁ ରାତିରେ ଉଠିକି ମୁଁ ସବୁ ନିତ୍ୟ କାମ ସାରିକି ରାତି ଥିବ ମୁଁ ଯାଇକି ରଙ୍ଗୋଲି କାଟେ। ଏବେ ଚାଲନ୍ତୁ ଦେଖନ୍ତୁ ପୁରା ରାତି ଅଛି, ମୁଁ ଆସିଗଲି ରଙ୍ଗୋଲି କାଟିବା ପାଇଁ। ମଶା ବୋଲି ମୁଁ ଝୁଣା ଦେଇଦେଇଛି, ଝୁଣା ଦେଇକି ଟେବୁଲରେ ଦେଇକି ଏବେ ରଙ୍ଗୋଲି କାଟିବା। ଆସନ୍ତୁ ଚାଲନ୍ତୁ ଆରମ୍ଭ କରିବା। ଆଜି ମୁଁ ତ ଏତେ ଖାସ୍ କାଟି ନାହିଁ ଏବଂ ଭଲ ବି କାଟେନି, କାହିଁକିନା ମୋ ଦେହଟା ଟିକେ ଖରାପ ଥିଲା। କାଟିବା ପାଇଁ ସୁଧ ବି ମୋଡ଼ ନଥିଲା। କ'ଣ କରିବି, ବାଧ୍ୟରେ କାଟିଲି, କିନ୍ତୁ ମୋ ଦେହର ସୁଧ ଭଲ ହେଇନଥିଲା। ସେଥିପାଇଁ କାଟି ବି ପାରିଲିନି, ଭଲ ବି ହେଇନି। ଯାହା ହେଇଥିବ ହେଇଥିବ, ଆପଣମାନେ ନିହାତି ଜଣେଇବେ କେମିତି ହେଇଛି। ଓକେ, ବଙ୍କା ତେଢ଼ା ସବୁ ହେଇଛି। ମୁଁ ମୋବାଇଲ ଦେଖି କାଟିଲି, ମୋବାଇଲ ପୁରା ଗୋଲ ଅଛି, ମୋର ବି ଅଣ୍ଡା ଆକୃତିର ଗୋଟେ ହେଇଯାଇଛି। ଦେଖନ୍ତୁ ଫାଇନାଲ୍ ତାର ଲୁକ୍ କେମିତି ହେଇଛି, ଜଣେଇବେ କେମିତି ସାଙ୍ଗମାନେ ହେଇଛି। ଏଟାକୁ ସ୍କିପ୍ କରିଦେବେ, ଏଇଟା ଟିକେ ବଙ୍କା ହେଇଛି। ଦେଖନ୍ତୁ ଜଣେଇବେ କେମିତି ହେଇଛି ସାଙ୍ଗମାନେ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଦେଖନ୍ତୁ ୟାର ଫାଇନାଲ୍ ଲୁକ୍ଟା ପୁରା ଫୁଲ୍ ଲୁକ୍ଟା। ଚଉରାରେ କାଲି ମାନେ ଲଗେଇଥିଲେ ମା କେମିତି, ପୁଣି ମୋତେ ଭଲ ଲାଗିଲା, ମୁଁ ପୁଣି ଚଉରାରେ ବାନ୍ଧିଲି ଏମିତି ଗଛରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ଏବେ ମୁଁ କାଟି ସାରିଲା ବେଳକୁ ଦେଖିଲା ବେଳକୁ ପୁରା ଦିନ ପୁରା ହେଇଯାଇଛି। ରହିଲି, ଜୟ ଜଗନ୍ନାଥ।